हेलो फ्रेंड्स, नमस्कार, वेलकम बैक टू माय चैनल। आज मुझे गोटा मुग तरकारी करिबा देखेबी। यह खाइबा बहुत स्वादिष्ट होता है। यह मुग तरकारी बनैबा बहुत सहज होता है, यह शीघ्र बन जाए। यह वीडियो टी भल लगे लाइक करिबे, सांग मानक शेयर करिबे, एमती नुआ नुआ रेसीपी देखापी मो चैनल को सब्सक्राइब कर देबे, बेल आइकन। गोटे कड़े नेबा, कड़े मुग भाजबा, ଭାଜିବା ଦଶ ମିନିଟ ପାଇଁ ଭାଜିବା। ଦେଖନ୍ତୁ ମୁଗ ଏବେ ଭାଜି ହେଇଗଲାଣି, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପ୍ରେସର୍ କୁକର୍ରେ ଦେଇକିନା ପାଣି ଦେବା, ଦେଇକିନା ପାଣି ଭାଜିଥିଲେ ସେ ଭଜାକୁ ଭଲ ଭାବରେ ଧୋଇକିରି ଏଥିରେ ଆମେ ପକାଇଦେବା। ଏମିତି ସେଥିରେ ଆମେ ଆଳୁ ପକାଇବା, ଆଳୁ ବାଇଗଣ, ଆଳୁ ବାଇଗଣ ପକାଇବା। ଆଳୁ ବାଇଗଣ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କୁକର୍ର ଢଙ୍କନ ପକାଇବା, ହୁଇସିଲ୍ ଆସିବା ଯାଇ ଛାଡ଼ିଦେବା। ପକାଇକିରି ଏମିତି ଏବେ ଗୋଟେ ହୁଇସିଲ୍ ପଳେଇ ଆସିଲାଣି। ଏବେ ଚାଲନ୍ତୁ ଆଉ ଗୋଟେ ପେନ୍ରେ ଏବେ ତେଲ ଦୁଇ ଚାମଚ ଦେବା। ସେଥିରେ ଆମେ ସୋରିଷ ଟିକେ ପକାଇବା, ଜିରା ଟିକେ ପକାଇବା, ଜିରେ ପକାଇବା, ଏ ଭୃଷଙ୍ଗ ପତ୍ର ପକାଇବା, ଭୃଷଙ୍ଗ ପତ୍ର ପକାଇବା। ସେଥିରେ ଆମେ ପିଆଜ ଟିକେ ପକାଇବା, ଏବେ ପିଆଜ ଭାଜି ହେଇଗଲାଣି। ଏବେ ମସଲା ପକାଇବା, ଅଦା ରସୁଣ ପେଷ୍ଟ ପକାଇବା, ଅଦା ରସୁଣ ପେଷ୍ଟ ଭଲ ଭାବରେ ଏମିତି ପକାଇଦେବା। ଏବେ ମତ୍ସ୍ୟ ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, ତାକୁ ଭଲ ଭାବରେ ଭାଜି ଦେଇଦେବା। ଭାଜି ଦେବା ଏମିତି ଏବେ ଦେଖନ୍ତୁ ଅଦା ରସୁଣ କଷି ହେଇଗଲାଣି। ଏବେ ଟମାଟୋ ପକାଇବା, ଟିକେ ଟମାଟୋ ଏମିତି ଭଲ ଭାବରେ କଷିଦେବା। ସେଥିରେ ଆମେ ଟିକେ ପାଣି ଦେବା, ଅଳ୍ପ ଟିକେ। ଦେଖନ୍ତୁ ଏବେ ମସଲା କଷି ହେଇଗଲାଣି। ଆମେ ଯେଉଁ ମୁଗ, ଆଳୁ, ବାଇଗଣ ସେ ଶୁଖିଲେ ସିଝେଇ ରଖିଥିଲେ ତାକୁ ଏବେ ପକାଇଦେବା। ଦେଖନ୍ତୁ ସବୁ ପକାଇଦେଲି, ଏମିତି ଭଲ ଭାବରେ ଭାଜିଦେବା। ଏଥିରେ ଆମେ ଜିରା ଗୁଣ୍ଡ ଟିକେ ପକାଇବା, ଗରମ ମସଲା ପକାଇବା, କସ୍ତୁରୀ ମେଥି ପକାଇବା, ସବୁଯାକ ଭଲ ଭାବରେ ଘାଣ୍ଟିଦେବା। ଏବେ ଦେଖନ୍ତୁ ହେଇଗଲାଣି ଗୋଟା ମୁଗ ତରକାରୀ। ସେଥିରେ ଆମେ ନଡ଼ିଆ ପକାଇଦେବା, କୋରା ନଡ଼ିଆ। ନଡ଼ିଆ ପକାଇଲେ ତା ଟେଷ୍ଟ ଆହୁରି ଲାଗିବ। ଇଏ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ପରଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, କାଢ଼ିଦେବା। ଦେଖନ୍ତୁ ଆର କଲର୍ କେମିତି ହେଇଛି, ବଢ଼ିଆ ହେଇଛି।